ଯିବା କେନ୍ ରାସ୍ତାରେ ଯିମିଗା ହେଟା ଗୋଟେ ରାସ୍ତା ରହିଲା ଏଟା ଗୋଟେ ରାସ୍ତା ରହିଲା ତୋର ପଚରାସି ହଉ ହଉ ରାସ୍ତା କେନ୍ ଗାଁ ଯିବା ହୋ କେନ୍ ଗାଁ ଯିବ ଯେ କେନ୍ ଗାଁ ଯିମି ଯେ ମୁଇଁ ନି ଜାଣବା କେନ୍ ଗାଁ ଗୋଟେ ପଳେଇ ଯାଅ ହଁ ଠିକ୍ କହୁଛ ହୋ ହେନ୍ତା ବୋଲେ ହଏ ଗା ମୁଇଁ କେନ୍ ରାସ୍ତା ଯିମି ଯେ ତୋର ଆର୍ ଥରେ ପଚରାସି ଫେର୍ କେନ୍ ହେଲା ପଳେଇ ଆଇଲବୁ ବସ୍ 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 ମୁଇଁ କେନ୍ ଗାଁ ଯିମି ଗୋ କେନ୍ ଗାଁ ଯିବ କେନ୍ତା କିଛି ଜାଣିଛି ତୋର ଆଧାର କାର୍ଡ ରଖିଛୁ କେମିତି ତୋତେ ନା ଟିକେ ପଢ଼ଛୁ ଆର କହିବି କେନ୍ ଗାଁ ଯିବି आधार कार्ड तो नहीं नबो मेमोरी कार्ड अच्छे नहीं तो आर ना टिके पढ़ी कर कह केन के आड़ पले हो जाए एंता जंगल उल्लू साला गान ना भी नहीं जानवर